83ତମ ରାଜ୍ୟ ପୁଲିସ୍ ପ୍ରତିଷ୍ଠା ଦିବସ ପାଳିତ ଏହି ଅବସରରେ କଟକ ପୁଲିସ୍ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। 10 ଜଣ ଦକ୍ଷ ପୁଲିସ୍ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ପୁଲିସ୍ ଇନ୍ସପେକ୍ଟର ଭାବେ କଟକ କମିଶନରେଟ୍ରେ କାର୍ଯ୍ୟରତ ମଙ୍ଗଳାବାଗ ଥାନା ଅଧିକାରୀ ଅରୁଣ କୁମାର ସ୍ୱାଇଁଙ୍କୁ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। राज्यस्तरीय पैड महसे बुजन पुलिस कार्टून कार्टून कमांडर एसआईओ पुलिस गायत्री मल्लिक नेतृत्व में मुख्य अतिथि महोदय को सम्मान प्रदर्शन मार्च पास्ट प्रथम प्लाटून स्पेशल ऑपरेशन।